ସୃଷ୍ଟି ସର୍ଜନାକାରୀ ବିଶ୍ୱକର୍ମା କ'ଣ ଆପଣମାନେ ଜାଣିଛନ୍ତି? ବିଶ୍ୱକର୍ମାଙ୍କ ଅର୍ଥ, ସୃଷ୍ଟି ରଚନା, ବିଶ୍ୱକର୍ମାଙ୍କ ପାଞ୍ଚ ଅବତାର, ପଞ୍ଚମୁଖ ବିଶ୍ୱକର୍ମା, ପଞ୍ଚପୁତ୍ର, ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଶ୍ୱକର୍ମାଙ୍କ ଅର୍ଥ ପ୍ରାଚୀନ ଗ୍ରନ୍ଥ, ଉପନିଷଦ ଏବଂ ପୁରାଣ ଆଦି ଅବଲୋକନ କଲେ ଜଣାପଡ଼େ ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ଶିଳ୍ପୀ। ଆଦିକାଳରେ ବିଶ୍ୱକର୍ମା ତାଙ୍କର ବିଶିଷ୍ଟ ଜ୍ଞାନ ଏବଂ ବିଜ୍ଞାନ ଗୁଣ ଯୋଗୁଁ ଦେବତା ଓ ମାନବ ଦ୍ୱାରା ପୂଜିତ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ସୃଷ୍ଟି ରଚନା ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତ ସାଇ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବିଶ୍ୱ ରୂପେ କଳ୍ପନା କରି ପୂଜା କରାଯାଏ। ପୁରାଣରୁ ଜଣାଯାଏ ବିଶ୍ୱକର୍ମା ରୂପକ ବ୍ରହ୍ମା ପ୍ରାଣୀ ଜଗତ ସୃଷ୍ଟି ପାଇଁ 84 ଲକ୍ଷ ଯୋନି ଉତ୍ପନ୍ନ କରିଥିଲେ। ବ୍ରହ୍ମା ଶ୍ରୀ ବିଷ୍ଣୁଙ୍କୁ ଜଗତରେ ଉତ୍ପନ୍ନ କରି ସମସ୍ତ ପ୍ରାଣୀଙ୍କୁ ରକ୍ଷା ଓ ଭରଣ ପୋଷଣ ଦାୟିତ୍ୱ ଦେଲେ। ପ୍ରଜାଙ୍କୁ ଠିକ୍ ଓ ସୁଚାରୁ ରୂପେ ପାଳନ ଓ ହୁକୁମ ଦେବା ପାଇଁ ତାଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ ତୀବ୍ରଗାମୀ ସୁଦର୍ଶନ ଚକ୍ର ପ୍ରଦାନ କଲେ। ସଂସାର ପ୍ରଳୟ ପାଇଁ ଅତ୍ୟନ୍ତ ଦୟାଳୁ ବାବା ଭୋଳାନାଥ ଶ୍ରୀ ଶଙ୍କରଙ୍କୁ ଦାୟିତ୍ୱ ଦେଲେ। ଭଗବାନ ଶଙ୍କରଙ୍କ ଡମ୍ବୁରୁ, କମଣ୍ଡଳ, ତ୍ରିଶୂଳ ଆଦି ପ୍ରଦାନ କଲେ। ତାଙ୍କ କପାଳରେ ପ୍ରଳୟକାରୀ ତୃତୀୟ ନେତ୍ର ପ୍ରଦାନ କଲେ ଓ ତାଙ୍କୁ ପ୍ରଳୟ ଶକ୍ତି ପ୍ରଦାନ କରି ଶକ୍ତିଶାଳୀ କରିଦେଲେ। ଯଥାନୁସାରେ ପ୍ରତ୍ୟେକ ଦେବତାଙ୍କ ପାଇଁ ଦେବୀ, ରାଗ ରାଗିଣୀ, ବୀଣା ବାଦିନୀ ସରସ୍ୱତୀ, ମା ଲକ୍ଷ୍ମୀ, ମା ଗୌରୀ ବା ପାର୍ବତୀଙ୍କୁ ଦେଇ ଦେବତାମାନଙ୍କୁ ସୁଶୋଭିତ କରିଥିଲେ। ବିଶ୍ୱକର୍ମାଙ୍କ ପାଞ୍ଚ ଅବତାର ଆମ ଧର୍ମଶାସ୍ତ୍ର ତଥା ଗ୍ରନ୍ଥରେ ବିଶ୍ୱକର୍ମାଙ୍କ ପାଞ୍ଚ ସ୍ୱରୂପ ବା ଅବତାରର ବର୍ଣ୍ଣନା ରହିଛି। ବିରାଟ ବିଶ୍ୱକର୍ମା ସୃଷ୍ଟି ରଚେତା। 2. ଧର୍ମବଂଶୀ ବିଶ୍ୱକର୍ମା ମହାନ ଶିଳ୍ପ ବିଜ୍ଞାନ ବିଧାତା ପ୍ରଭାତ ପୁତ୍ର। 3. ଅଗ୍ନିବଂଶୀ ବିଶ୍ୱକର୍ମା ଆଦି ବିଜ୍ଞାନ ବିଧାତା ବସୁପୁତ୍ର। 4. ସୁଦମ୍ନାକ ବିଶ୍ୱକର୍ମା ମହାନ ଶିଳ୍ପାଚାର୍ଯ୍ୟ ବିଜ୍ଞାନ ଧର୍ମାଦାତା ଋଷି ଅଥର୍ବିଙ୍କ ପୁତ୍ର। 5. ଭୃଗୁବଂଶୀ ବିଶ୍ୱକର୍ମା ଉତ୍କୃଷ୍ଟ ଶିଳ୍ପ ବିଜ୍ଞାନଚର୍ଯ୍ୟା ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର। ପଞ୍ଚମୁଖ ବିଶ୍ୱକର୍ମା କନ୍ଦପୁରାଣ ଅନୁସାରେ ବ୍ରହ୍ମା ସ୍ୱରୂପ ଭଗବାନ ବିଶ୍ୱକର୍ମୀଙ୍କର ପଞ୍ଚମୁଖ। ତାଙ୍କର ପାଞ୍ଚମୁଖ ଯାହା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଋଷିଙ୍କ ମନ୍ତ୍ର ଦ୍ୱାରା ଉତ୍ପନ୍ନ ହୋଇଛି। ତାଙ୍କର ନାମ ହେଉଛି ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଓ ଦେବଜ୍ଞ। ଏମାନଙ୍କୁ ମଧ୍ୟ ପାଞ୍ଚ ପୁତ୍ର କୁହାଯାଏ। ଋଷି ମନୁ ବିଶ୍ୱକର୍ମା ଏହାଙ୍କୁ ଶାନକ ଗୋତ୍ରର ବୋଲି କୁହାଯାଏ। ଲୁହାର କାମର କାରିଗରୀ ଅଟନ୍ତି। ଏମାନଙ୍କ ବଂଶଜ ଲୋହକାର ରୂପେ ଜଣାପଡ଼ିଥିଲେ। ସନାତନ ଋଷିମୟ ଏମାନଙ୍କୁ ସନାତନ ଗୋତ୍ରର କୁହାଯାଏ। ଏମାନେ ବଢ଼େଇ କାମର କାରିଗରୀ ସୃଷ୍ଟି କରିଥିଲେ। ଏମାନଙ୍କ ବଂଶଜଙ୍କୁ କାଷ୍ଟକାର ରୂପେ ମନାଯାଏ। ଅହଭୁନ ଋଷି ତ୍ୱଷ୍ଟା ଏମାନଙ୍କ ଅନ୍ୟ ନାମ ତ୍ୱଷ୍ଟା। ଏମାନଙ୍କ ଗୋତ୍ର ଅହମ୍ଭନ। ଏମାନଙ୍କ ବଂଶଜଙ୍କୁ ତାମ୍ରକ ରୂପେ ମନାଯାଏ। ଏମାନେ ତମ୍ବାର କାରିଗରୀ ଭାବେ ଜଣାଶୁଣା ହେଲେ। ପୟତ୍ର ଋଷି ଶିଳ୍ପୀ ଏମାନଙ୍କ ଅନ୍ୟ ନାମ ଶିଳ୍ପୀ, ଯାହାର ଗୋତ୍ର ପ୍ରୟତ୍ର। ଏମାନଙ୍କ ବଂଶଜ ଶିଳ୍ପକଳାର ଅଧିଷ୍ଠାତା ଅଟନ୍ତି। ଏମାନଙ୍କ ବଂଶଜକୁ ମୂର୍ତ୍ତିକାର ବୋଲି ମନାଯାଏ। ଦେବଜ୍ଞ ଋଷି ଏମାନଙ୍କ ଗୋତ୍ର ସୁପର୍ଣ୍ଣ। ଏମାନଙ୍କ ବଂଶଜକୁ ସ୍ୱର୍ଣ୍ଣକାର ବୋଲି ମନାଯାଏ। ସ୍ୱର୍ଣ୍ଣ ଧାତୁରେ ଏମାନଙ୍କ କାମ କରନ୍ତି। ପଞ୍ଚପୁତ୍ର ପରମେଶ୍ୱର ବିଶ୍ୱକର୍ମାଙ୍କ ପଞ୍ଚପୁତ୍ର ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଓ ଦେବଜ୍ଞ। ସଂସାରର ହିତ ପାଇଁ ଏମାନେ ଅର୍ଥଶାସ୍ତ୍ର ନିର୍ମାଣ କରିଥିଲେ। ଲୋକହିତ ପାଇଁ ଅନେକ ପଦାର୍ଥ ତିଆରି କରିଥିଲେ, ଯଥା ଘର, ମନ୍ଦିର, ଭବନ, ମୂର୍ତ୍ତି ଓ ଅଳଙ୍କାରମାନ ଆଦି ତିଆରି କରିଥିଲେ। ଏମାନଙ୍କ ପଦାର୍ଥ ଲୋକହିତକାରୀ। ଏଥିପାଇଁ ଏହି ପାଞ୍ଚ ଏବଂ ବନ୍ଦନୀୟ ବ୍ରାହ୍ମଣ ଯଜ୍ଞକର୍ମ କରିଥାନ୍ତି। ଏମାନଙ୍କ ବିନା କୌଣସି ଯଜ୍ଞ ହୋଇପାରିବ ନାହିଁ। ମନୁ ଋଷି ଭଗବାନ ବିଶ୍ୱକର୍ମାଙ୍କ ସବୁଠାରୁ ବଡ଼ ପୁତ୍ର। ତାଙ୍କର ବିବାହ ଅଙ୍ଗିରା ଋଷିଙ୍କ କନ୍ୟା ସହିତ ହୋଇଥିଲା। ସେ ମାନବ ସୃଷ୍ଟିର ନିର୍ମାଣ କରିଥିଲେ। ଏମାନଙ୍କ କୂଳରେ ଅଗ୍ନିଗର୍ଭ, ସର୍ବତୋମୁଖ ବ୍ରହ୍ମ ଆଦି ଋଷି ଉତ୍ପନ୍ନ ହୋଇଥିଲେ। ଭଗବାନ ବିଶ୍ୱକର୍ମୀଙ୍କ ଅନ୍ୟ ପୁତ୍ର ମୟ ମହର୍ଷି। ତାଙ୍କର ବିବାହ ପରାଶର ଋଷିଙ୍କ କନ୍ୟା ଶୋଷ୍ୟା ସହିତ ହୋଇଥିଲା। ସେ ଇନ୍ଦ୍ରଜାଳ ସୃଷ୍ଟିର ରଚନା କରିଥିଲେ। ତାଙ୍କର ବଂଶରେ ବିଷ୍ଣୁବର୍ଦ୍ଧନ, ସୂର୍ଯ୍ୟତନ୍ତ୍ରୀ, ତଖପାନ, ଓଜୋ, ମହୋଜ ମହର୍ଷି ଉତ୍ପନ୍ନ ହୋଇଥିଲେ। ଭଗବାନ ବିଶ୍ୱକର୍ମୀଙ୍କ ତୃତୀୟ ପୁତ୍ର ମହର୍ଷି ତ୍ୱଷ୍ଟା। ତାଙ୍କର ବିବାହ କୌଶିକ ଋଷିଙ୍କ କନ୍ୟା ଜୟନ୍ତୀଙ୍କ ସହିତ ହୋଇଥିଲା। ଏମାନଙ୍କ ବଂଶରେ ତ୍ୱଷ୍ଟା, ତନ୍ତୁ, ବର୍ଦ୍ଧନ, ହିରଣ୍ୟଗର୍ଭ ଋଷି ଉତ୍ପନ୍ନ ହୋଇଥିଲେ। ଏମାନେ ଦେବତାଙ୍କ ପୂଜିତ ଋଷି ଥିଲେ। ଭଗବାନଙ୍କ ବିଶ୍ୱକର୍ମୀଙ୍କ ଚତୁର୍ଥ ପୁତ୍ର ମହର୍ଷି ଶିଳ୍ପୀ। ତାଙ୍କର ବିବାହ ଭୂଗର୍ଗୁ ଋଷିଙ୍କ କନ୍ୟା କରୁଣାଙ୍କ ସହିତ ହୋଇଥିଲା। ଏମାନଙ୍କ ବଂଶରେ ବୁଧି, ଧୃନ, ହରିତବଂଶ, ମେଦବାହନାଳ, ବସ୍ତୁସ୍ୟତି, ଶବମୃତ୍ୟୁ ଆଦି ଋଷି ଥିଲେ। ଏମାନେ କଳା ବର୍ଣ୍ଣନା କରିଥିଲେ। ଭଗବାନ ବିଶ୍ୱକର୍ମୀଙ୍କ ପଞ୍ଚମ ପୁତ୍ର ମହର୍ଷି ଦେବଜ୍ଞ। ସେ ଜୈମିନୀ ଋଷିଙ୍କ କନ୍ୟା ଚନ୍ଦ୍ରିକାଙ୍କୁ ବିବାହ କରିଥିଲେ। ଏମାନଙ୍କ ବଂଶରେ ସହସ୍ରାସ୍ତୁ, ହିରଣ୍ୟ, ସୂର୍ଯ୍ୟଗୋବିନ୍ଦ, ଲୋକବାନ୍ଧବ, ଅର୍କଶଳୀ ଇତ୍ୟାଦି ଋଷି ଜନ୍ମ ନେଇଥିଲେ। ଭଗବାନ ବିଶ୍ୱକର୍ମାଙ୍କ ପଞ୍ଚମ ପୁତ୍ର ଓ ବଧୂ ମାଧ୍ୟମରେ ଜଗତରେ ବିଭିନ୍ନ କଳା କୌଶଳ
ବିସ୍ତାର କରାଯାଇଥିଲା। ଆଜି ଯାହା ବି ମଣିଷ ଜିନିଷ ବ୍ୟବହାର କରୁଛି, ତିଆରି କରୁଛି ଓ ବିଭିନ୍ନ ଜ୍ଞାନକୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ କରୁଛି, ତାହା ସେହି ଭଗବାନ ବିଶ୍ୱକର୍ମୀଙ୍କ କୃପା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଗୋଟେ ରଖିବେ ଆଉ ସେୟାର କରି ସମସ୍ତଙ୍କୁ ଜଣାଇବେ।